ମୋର ପିଲାବେଳୁ ଆଜ୍ଞା ସୁନା ସଉକ, ତେଣୁ ମୋର ଗୋଟେ ସୁନା ପ୍ରତି କମଜୋର ଅଛି, ତେଣୁ ମୋର ଗୋଟେ ଇଚ୍ଛା ହେଲା ସୁନାର ମାସ୍କ କରିବି ବୋଲି। ତେଣୁ ମୁଁ ଏଠି ଅର୍ଡ଼ର ଦେଲି ଆପଣଙ୍କର ଏଠି ବଣିଆ ସାହିରେ, ସିଏ ଆପଣଙ୍କର ବମ୍ବେର ଝାବିରି ବଜାରରେ ଅର୍ଡ଼ର ଦେଲା, ଅର୍ଡ଼ର ଦେଇକି ବନେଇକି ଆଣିକି ଦେଲା, ମୋତେ 22 ଦିନ ଲାଗିଲା ଆଉ। ଆପଣ M95 ଯେଉଁ ମାସ୍କ ବିକ୍ରି ହେଉଛି, M95 ଉପରେ ସୁନାର ତାରରେ ଏଧର ତାରକସି କାମ ହୋଇଛି। ଆଉ କରୋନା ଯେଉଁ ରକମ ବ୍ୟାପିଲାଣି, ତେଣୁ ମାସ୍କ ପିନ୍ଧିବା ଏକଦମ ଜରୁରୀ, ଆଉ ସଙ୍ଗରୋଧ ହୋଇକି ଜମା ବସିବା କଥା ନୁହଁ। ହାତ ସଦାବେଳେ ସାନିଟାଇଜ୍ କରି ହାତ ଧୋଇ ଧାଇକି ରୁହନ୍ତୁ, ଆଉ ନିହାତି କାମ ପଡ଼ିଲେ ଆପଣ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ।